କଳସ ଶୂନ୍ୟ ହେବ ନାହିଁ କିମ୍ବା ପାତ୍ରର ତୈଳ ଅଭାବ ହେବ ନାହିଁ। ହାଲେଲୁୟା। ପ୍ରିୟମାନେ, ଆମେମାନେ ଏ ସ୍ଥାନରେ ଦେଖୁଅଛୁ ଆଉ କିପରି ଭାବରେ ସେହି ସ୍ତ୍ରୀ ଲୋକଟି ଭବିଷ୍ୟତ ବକ୍ତା ଏଲିୟଙ୍କ ଆଜ୍ଞାକୁ ପାଳନ କରିଅଛନ୍ତି। ହାଲେଲୁୟା। ଆଉ ଆମେମାନେ ଏ ସ୍ଥାନରେ ଦେଖୁଅଛୁ ଆଉ ଯେଉଁ ସମୟରେ ସେ ସ୍ତ୍ରୀ ଲୋକଟି ଏଲିୟ ଭବିଷ୍ୟତ ବକ୍ତାଙ୍କ ନିମନ୍ତେ ପ୍ରଥମ କରିକି ଖାଦ୍ୟ ଆଣି ଦେଉଛି ବା ରୁଟି ଆଣି ଦେଉଛି, ଆଉ ସେ ସ୍ଥାନରେ ସେ କ'ଣ କରୁଅଛନ୍ତି? ତାଙ୍କୁ ଆଶୀର୍ବାଦ କରୁଅଛନ୍ତି ଆଉ କହୁଛନ୍ତି ଯେ ଆଉ ଆଜିଠାରୁ ପରମେଶ୍ୱର ଏହି ପୃଥିବୀ ମଧ୍ୟରେ ବୃଷ୍ଟି ନ କରିବା ପର୍ଯ୍ୟନ୍ତ ତୁମର ମଇଦାର କଳସ ଏବଂ ଯେଉଁ ସ୍ଥାନରେ ତୁମର ତୈଳ ଅଛି, ତାହା ସେ କଳସ କୌଣସି ପ୍ରକାର କେବେ ଶୂନ୍ୟ ରହିବ ନାହିଁ। ହାଲେଲୁୟା। ଆମେମାନେ ଦେଖୁଅଛୁ, ସେଇ ସ୍ତ୍ରୀ ଲୋକଟି କ'ଣ ଭାବୁଥିଲା ସେ ଯେ ଏଇ ସ୍ଥାନରେ ଆମର ସରିଯିବ ଆଉ ଆମେମାନେ କ'ଣ ହେଇଯିବୁ? ମରିଯିବୁ। ଆଉ ପ୍ରିୟମାନେ, ଆଉ ଯେତେବେଳେ ସେ ଏଲିୟ ଭବିଷ୍ୟତ ବକ୍ତାଙ୍କର ଆଜ୍ଞାକୁ ପାଳନ କରିଛି ସେ ସ୍ତ୍ରୀ ଲୋକଟି, ଆଉ ସେଇ ସ୍ଥାନରେ ସାଙ୍ଗେ ସାଙ୍ଗେ କ'ଣ ହେଇଯାଇଛି? ଆଉ ସେଇ ସ୍ଥାନ ତାଙ୍କୁ ଆଶୀର୍ବାଦ କରିଅଛନ୍ତି। ଆଉ ସେଇ ସ୍ଥାନ ସାଙ୍ଗେ ସାଙ୍ଗେ କ'ଣ ହେଇଯାଇଛି? ତାଙ୍କର ମଇଦା ଏବଂ ତୈଳ କ'ଣ ହେଇଯାଇଛି? ବଢ଼ିଯାଇଛି। ହାଲେଲୁୟା। ପ୍ରିୟମାନେ, ଏହି ସ୍ଥାନରେ ମଧ୍ୟ ଆମେ ଦେଖୁଅଛୁ ଯେ ସେ ସାରିଫତ୍ର ଯେଉଁ ବିଧବା ସ୍ତ୍ରୀ, ସେ ଭାବୁଥିଲେ ଯେ ଏହି ସମୟରେ ସମସ୍ତ ବିଷୟ ମୋର ଖତମ ହେଇଯିବ ଆଉ ଏହି ସ୍ଥାନରେ ଆମେ ଦୁହେଁ କ'ଣ ହେଇଯିବ? ମୃତ୍ୟୁବରଣ କରିବୁ। କାରଣ ଆମ ଦେଶରେ ବହୁତ ଦିନ ହେଲାଣି କ'ଣ ହେଇନାହିଁ? ବୃଷ୍ଟି ଜଳ ହେଇନାହିଁ, ଯାହାଫଳରେ କି ଆମର କୌଣସି ଚାଷ ହେଉନାହିଁ ଆଉ ଯେତିକି ଆମର ଅଛି, ତାହା ଏବେ ଆମେ ଖାଇକରି ଆମେ ମରିଯିବୁ। ପ୍ରିୟମାନେ, ଆଉ ଆମେମାନେ ସେଇଦିନ ଆମେ ଦେଖୁଅଛୁ, ଯେଉଁ ସମୟରେ ପିତର ଆଉ ତାଙ୍କର ସହଯୋଗୀମାନେ ଆଉ ସେମାନେ ଡଙ୍ଗାରେ ଯାଉଅଛନ୍ତି, ଆଉ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପାଣି ଉପରେ ଚାଲି ଚାଲି ଆସୁଅଛନ୍ତି, ଆଉ ସେ ସ୍ଥାନରେ ଯୀଶୁଙ୍କୁ ଦେଖିକି କ'ଣ କହୁଛନ୍ତି? ଇଏ ତ ଭୂତ। ଆଉ ସେ ସ୍ଥାନରେ ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ଭୂତ ନୁହଁ। ଆଉ ସେ ସ୍ଥାନରେ ପିତର ମଧ୍ୟ କହୁଛନ୍ତି, ଯଦି ପ୍ରଭୁ ତୁମେ ହେଇଥାଅ, ତାହେଲେ ମୋତେ କ'ଣ କର, ପାଣି ଉପରେ ଚାଲିବା ପାଇଁ ଆଜ୍ଞା ଦିଅ। ହାଲେଲୁୟା। ଆଉ ସେଇ ସ୍ଥାନରେ ପ୍ରଭୁ ଯୀଶୁ ସାଙ୍ଗେ ସାଙ୍ଗେ କହିଲେ କ'ଣ? ତୁମେ ଆସ ବୋଲି କହିଲେ। ହାଲେଲୁୟା। ଆଉ ସେଇ ସ୍ଥାନରେ କ'ଣ କରୁଛନ୍ତି? ଆଉ ସେ ପିତର ମଧ୍ୟ ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି? ଆଉ ସେ ପାଣିରେ ଚାଲିବା ପାଇଁ ଯାଇଅଛନ୍ତି। ଆଉ ସେ ସ୍ଥାନରେ ଆମେ ଦେଖୁଅଛୁ, ପାଣି ମଧ୍ୟ ପିତରଙ୍କୁ କ'ଣ କରୁଛି? ତାଙ୍କର ପାଦକୁ କ'ଣ କରିଅଛନ୍ତି? ଧରି ଉଠେଇକି ଧରିଅଛନ୍ତି। ଆଉ ଯାହାଫଳରେ ସେ ପାଣି ଉପରେ ଚାଲି ଚାଲି ଯାଉଛନ୍ତି। ହାଲେଲୁୟା। ଆଉ ଦେଖୁଅଛୁ, ଯେତେବେଳେ ସେ ଆନ୍ଧି ଆଉ ତୁଫାନକୁ ଦେଖିଲା, ଆଉ ସେ ସମୟରେ କ'ଣ ହେଇଯାଇଛି? ସେ ଭୟଭୀତ ହେଇଯାଇଛି। ପ୍ରିୟମାନେ, ଆମମାନଙ୍କ ଜୀବନରେ ମଧ୍ୟ ପ୍ରିୟମାନେ, ଅନେକ ସମୟରେ କ'ଣ ହେଇଯାଇଥାଏ? ଆମେମାନେ ଅନେକ ସମୟରେ ବାଧାବିଘ୍ନ ହେଇକି ଆମେମାନେ କ'ଣ ହେଇଯାଇଥାଉ? ସେଥିମଧ୍ୟରୁ ଆମେମାନେ ପଡ଼ିଯାଇଥାଉ। ଆଉ ଆମେମାନେ ଦେଖୁଅଛୁ, ଏଇ ସ୍ଥାନରେ ସେ ସ୍ତ୍ରୀ ମଧ୍ୟ କ'ଣ ଭାବୁଛି ଯେ ଏଇ ସ୍ଥାନରେ ଆମେ ସେ ମଇଦାକୁ ରୁଟି ବନାଇ କରି ଖାଇବୁ ଆଉ ଆମେମାନେ ମରିଯିବୁ। ଆଉ ସେ ସ୍ଥାନରେ ଆମେମାନେ ଦେଖୁଅଛୁ ଜୋସେଫଙ୍କୁ, ଆଉ ଯେଉଁ ସମୟରେ ସେମାନେ ଯେତିକି ତଳକୁ ତଳକୁ ପକାଇବା ପାଇଁ ଚାହୁଁଥିଲେ, ସେତିକି ପରମେଶ୍ୱର ତାହାକୁ କ'ଣ କରୁଥିଲେ? ଉପରକୁ ଉପରକୁ ଉଠାଉଥିଲେ। ପ୍ରିୟମାନେ, ଆମେମାନେ ଦେଖୁଅଛୁ। ହାଲେଲୁୟା। ଆଉ ଆମେମାନେ ଏହି ସ୍ଥାନରେ ଦେଖିଲୁ ଯେ ପିତର ଯେଉଁ ସମୟରେ ଭୟଭୀତ ହେଇଯାଇଅଛନ୍ତି, ଆଉ ସେ ସ୍ଥାନରେ କ'ଣ ହେଉଛି? ଆଉ କହୁଛନ୍ତି, ଯେତେବେଳେ ସେ ବୁଡ଼ିବା ପାଇଁ ଯାଉଛନ୍ତି, ଆଉ କହୁଛନ୍ତି, ପ୍ରଭୁ, ମୋତେ କ'ଣ କର? ରକ୍ଷା କର। ହାଲେଲୁୟା। ଆଉ ସେ ସ୍ଥାନରେ ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି? ପ୍ରଭୁ ଯୀଶୁ ତାଙ୍କ ନିଜର ହସ୍ତରେ ଧରି କ'ଣ କରିଅଛନ୍ତି? ଉଠେଇ ଅଛନ୍ତି। ହାଲେଲୁୟା। ତ ଆମମାନଙ୍କୁ ମଧ୍ୟ ପ୍ରିୟ, ଆଜିର ଏହି ସ୍ଥାନରେ ଆମମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁ କହୁଛନ୍ତି, ଆଉ ତୁମେ ଯେତିକି ବଡ଼ ସମସ୍ୟାରେ ବା ଯେଉଁ କୌଣସି ମଧ୍ୟ ଅଭାବରେ ତୁମେ କ'ଣ କରିଥାଅ, ପଡ଼ିଥାଅ, ସେଥିମଧ୍ୟରୁ ମୁଁ ତୁମମାନଙ୍କୁ କ'ଣ କରିବି? ଉଠେଇବି। ହାଲେଲୁୟା, ହାଲେଲୁୟା। ଏ ସ୍ଥାନରେ ଆମେମାନେ ଦେଖୁଅଛୁ ପ୍ରିୟ, ଯେ ଆମମାନଙ୍କ ପରମେଶ୍ୱର ସେ କ'ଣ କରନ୍ତି? ଆମମାନଙ୍କୁ ଉଠେଇବା ପରମେଶ୍ୱର ଅଟନ୍ତି। ଆମେମାନେ ଯେକୌଣସି ସମୟରେ ମଧ୍ୟ ଆମେମାନେ ପଡ଼ିଯାଇଥାଉ, ଆଉ ଯେଉଁ ସମୟରେ ଆମେମାନେ ଅନୁତାପ କରିବା ବା ଯେଉଁ ସମୟରେ ଆମେମାନେ ସେ ପରମେଶ୍ୱରକୁ ଡାକିଥାଉ, ସେହି ସମୟରେ ନିଜର ହସ୍ତ ଧରି କ'ଣ କରିଥାନ୍ତି? ଆମମାନଙ୍କୁ ଉଠେଇଥାନ୍ତି। ହାଲେଲୁୟା। ଆମେମାନେ ଦେଖିବା, ଯୂନସଙ୍କ ବିଷୟରେ ଯଦି ଆମେମାନେ ଦେଖିବା, ଆଉ ସେ ମଧ୍ୟ କ'ଣ କରୁଛି? ତାଙ୍କୁ ନିନିବି ସହରକୁ ଯେତେବେଳେ ପଠା ହେଉଛି, ଆଉ ସେ କ'ଣ କରୁଛନ୍ତି? ସେ ତାର୍ସିସକୁ ଯାଉଛନ୍ତି। ଆଉ ସେ ଭୟଭୀତ ହେଇଯାଇଛନ୍ତି। ଆଉ ନିନିବି ନଗର ଲୋକମାନଙ୍କୁ ଦେଖିକରି ସେ କ'ଣ କରୁଛନ୍ତି? ଭୟଭୀତ ହେଇଯାଇଛନ୍ତି। ପ୍ରିୟ, ଆମେମାନେ ମଧ୍ୟ ଅନେକ ସମୟରେ ଆମମାନଙ୍କୁ ଯେଉଁ ଯେଉଁ ସ୍ଥାନକୁ ପ୍ରଭୁ ଡାକୁଅଛନ୍ତି ବା ଯେଉଁ ଯେଉଁ ସ୍ଥାନକୁ ଯିବା ପାଇଁ କହୁଛନ୍ତି, ସେ ସ୍ଥାନର ଲୋକମାନଙ୍କୁ ଦେଖିକରି, ସେ ସ୍ଥାନର ଆଚରଣ ବ୍ୟବହାରକୁ ଦେଖିକରି ଆମେମାନେ କ'ଣ ହେଇଯାଇଥାଉ? ଭୟଭୀତ ହେଇଯାଇଥାଉ। କିନ୍ତୁ ପ୍ରିୟମାନେ, ଯାହା ଆମମାନଙ୍କ ନିମନ୍ତେ ପ୍ରଭୁ ସଂକଳ୍ପ କରିଥାନ୍ତି, ତାହାକୁ ଯେପରି ହେଲେ ଆମମାନଙ୍କୁ ପୁରା ହିଁ କରିବାକୁ ପଡ଼ିଥାଏ। ଆଉ ସେ ସ୍ଥାନ ଆମେ ଦେଖୁଅଛୁ, ସେ ଜୁନସ୍ ତାର୍ସିସ୍ ଆଡ଼କୁ ଯେତେବେଳେ ଯାଉଛନ୍ତି ଆଉ ସେ ଯେଉଁ ଡଙ୍ଗାରେ ଚଢ଼ିଲେ ଆଉ ସେ ଯେତେବେଳେ ମଝି ସମୁଦ୍ରକୁ ପହଞ୍ଚିଲେ, ଆଉ ସେଇ ସ୍ଥାନରେ ସେ କ'ଣ ହେଇଯାଇଛି? ଆନ୍ଧି ତୁଫାନ ଆସିଛି, ବଡ଼ ତୁଫାନ ଆସିଯାଇଛି। ଆଉ ସେ ସ୍ଥାନରେ ଯେତିକି ମଧ୍ୟ ଲୋକମାନେ ଥିଲେ ସେ ଡଙ୍ଗାରେ, ଆଉ ସେମାନେ କହିଲେ, "ଏଇଟା କାହାର ପାଇଁ ହେଉଛି?" ଆଉ ସେ ସ୍ଥାନରେ ଜୁନସ୍ ମଧ୍ୟ ସେ କ'ଣ କହିଛି? "ଆଉ ଏଇଟା ମୋ ଦ୍ୱାରା ହିଁ ହେଉଛି।" ଆଉ ତାହାଙ୍କୁ ସେଇ ସ୍ଥାନରେ କ'ଣ କରନ୍ତି? ପାଣିରେ ପକାଇ ଦିଅନ୍ତି। ଆଉ ସେଇ ସ୍ଥାନରେ ମଧ୍ୟ ଜୁନସଙ୍କୁ ସୁରକ୍ଷା ଦେବା ପାଇଁ ଗୋଟିଏ ମାଛକୁ କ'ଣ କରାଯାଇଛି? ପରମେଶ୍ୱର କ'ଣ କରିଛନ୍ତି? ଗୋଟିଏ ରଖିଛନ୍ତି। ଆଉ ପ୍ରିୟମାନେ, ଆମେମାନେ ଦେଖିବା ସେ ଜୁନସ୍ ଅଧ୍ୟାୟ ଯଦି ଆମେମାନେ 2 ଅଧ୍ୟାୟରେ ଦେଖିବା, ଆଉ ସେଇ ସ୍ଥାନରେ ଆମେ ଦେଖିବା ଯେ ଜୁନସ କିପରି କ'ଣ କରୁଛନ୍ତି, ମାଛର ପେଟରେ ଥାଇକରି କିପରି ଅନୁତାପ କରିଅଛନ୍ତି। ପ୍ରିୟମାନେ, ଆଉ ଯେଉଁ ସମୟରେ ଜୁନସ କ'ଣ କରିଛନ୍ତି, ଅନୁତାପ କରିଅଛନ୍ତି, ସେଇ ସମୟରେ ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି ପ୍ରଭୁ? ତାହାକୁ ଗୋଟିଏ କୂଳରେ ତାହାକୁ ମାଛ ତାହାକୁ ବାନ୍ତି କରିଦେଇକି ବାହାର କରିଦେଇଛି। ପ୍ରିୟମାନେ, ଆମେ ଦେଖୁଅଛୁ, ଯେଉଁ ଯେଉଁ ସମୟରେ ଆମେମାନେ ନିଜକୁ କ'ଣ କରିଯାଉଛୁ, ହାରି ଯାଇଥାଉ, ଯେଉଁ ଯେଉଁ ସମୟରେ ଆମେମାନେ ସମସ୍ତ ବିଷୟରେ ଆମେମାନେ ଭାବିଥାଉ, ପ୍ରଭୁ, ଆଉ ଏଇଟା ହେଉଛି ମୋର ଶେଷ। ଆଉ ଯେଉଁ ସମୟରେ ଆମେ ଭାବିଥାଉ ଏଇଟା ଶେଷ, ଆଉ ସେଇ ସମୟରେ ଯଦି ଆମେ ପରମେଶ୍ୱରଙ୍କୁ ଡାକିଥାଉ ବା ପ୍ରଭୁ ଯୀଶୁଙ୍କ ଆଡ଼କୁ ଉର୍ଦ୍ଧ୍ୱ ଦୃଷ୍ଟି କରି ଆମେମାନେ ଦେଖିଥାଉ, ଆଉ ସେଇ ସ୍ଥାନରେ ରହି ଆମମାନଙ୍କୁ ସେଇ ସମସ୍ତ ବିପଦ ଏବଂ ସେ ସମସ୍ତ ସମସ୍ୟାରେ ଆମମାନଙ୍କୁ ଉଠେଇବା ପରମେଶ୍ୱର ଅଟନ୍ତି। ହାଲେଲୁୟା। ଯଦି ଆମେମାନେ ଦେଖିବା ଯାତ୍ରା ପୁସ୍ତକ 14 ଅଧ୍ୟାୟରେ, ଆଉ ସେ ସ୍ଥାନରେ ଆମେମାନେ ଦେଖୁଅଛୁ ଇସ୍ରାଏଲ ଲୋକମାନଙ୍କୁ। ଆଉ ଯେତେବେଳେ ସେମାନେ ମିଶର ଦେଶରୁ ବାହାରି କରି ଆସୁଅଛନ୍ତି, ଆଉ ସେମାନେ ବହୁତ ଉତ୍ତମ ଭାବରେ ସେ କ'ଣ କରୁଅଛନ୍ତି? ଚାଲି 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 ଆସୁଅଛନ୍ତି। ଆଉ ଯେତେବେଳେ ସେମାନେ ଲାଲ ସମୁଦ୍ର ସାମ୍ନାରେ ପହଞ୍ଚିଗଲେ, ଆଉ ସେମାନଙ୍କର ଯିବା ପାଇଁ କୌଣସି ରାସ୍ତା ନଥିଲା। ଆଉ ସେ ସ୍ଥାନରେ ସେମାନେ ସମ୍ପୂର୍ଣ୍ଣ ଭାବରେ କ'ଣ ହେଇଗଲେ? ଅଟକି ଗଲେ। ପ୍ରିୟମାନେ, ଆଉ ସେମାନେ ଭାବିଲେ, ଆଉ ଏଇ ସ୍ଥାନରୁ ଆମେ କୁଆଡ଼େ ଯାଇପାରିବା ନାହିଁ। ତ ପ୍ରିୟମାନେ, ଯେତେବେଳେ ସେମାନେ ପଛକୁ ଚାହିଁ ଦେଖୁଅଛନ୍ତି, ଆଉ କ'ଣ ହେଉଛି? ଫାରୋ ରାଜାଙ୍କର ସୈନ୍ୟମାନେ ତାଙ୍କ ପଛରେ ଆସୁଅଛନ୍ତି। ତ ପ୍ରିୟମାନେ, ସେଇ ସ୍ଥାନରେ ସାଙ୍ଗେ ସାଙ୍ଗେ କ'ଣ କରୁଅଛନ୍ତି? ମୋଶାଙ୍କ ଉପରେ ଦୋଷ ଲଗାଇବା ପାଇଁ ଚେଷ୍ଟା କଲେ। ଆଉ ମୋଶାଙ୍କ ଉପରେ ତାଙ୍କୁ ବହୁତ ଗାଳି କଲେ। ଆଉ କହୁଛନ୍ତି କ'ଣ, "ଆଉ ଆମମାନଙ୍କ ନିମନ୍ତେ କବର ଦେବା ପାଇଁ କ'ଣ ମିଶରରେ ଜାଗା ନଥିଲା ଯେ ତୁମେ ଏଇ ସ୍ଥାନକୁ ଆମମାନଙ୍କୁ ଆଣିଅଛ?" କିନ୍ତୁ ପ୍ରିୟମାନେ, ସେ ସ୍ଥାନରେ ମୋଶା ସେମାନଙ୍କୁ କହୁଅଛନ୍ତି, "ତୁମେ କ'ଣ କର? ଚୁପଚାପ ରୁହ ଆଉ ଦେଖ, ତୁମମାନଙ୍କ ବିରୁଦ୍ଧରେ କ'ଣ କରିବେ? ପରମେଶ୍ୱର ଲଢ଼େଇ କରିବେ।" ହାଲେଲୁୟା। ତ ପ୍ରିୟ, ଆମେମାନେ ଆଜିର ଏହି ସ୍ଥାନରେ ଆମେମାନେ ଦେଖୁଅଛୁ ଯେ କିପରି ଆମେମାନେ ଯେଉଁ ଯେଉଁ ସମୟରେ ଆମେମାନେ ପଡ଼ିଯାଇଥାଉ, ସେହି ସମୟରେ ପ୍ରଭୁ ଆମମାନଙ୍କୁ କିପରି ଉଠେଇଥାନ୍ତି। ଆଉ ସେହି ସମୟରେ ଇସ୍ରାଏଲ ଲୋକମାନେ ଦେଖୁଅଛନ୍ତି ଯେ ସାମ୍ନାରେ ଲାଲ ସମୁଦ୍ର ଆଉ ପଛରେ ଫାରୋ ରାଜାଙ୍କର ସୈନ୍ୟମାନେ। ଆଉ ସେହି ସ୍ଥାନରେ ମୋଶା ସଦାପ୍ରଭୁଙ୍କୁ ଡାକୁଅଛନ୍ତି, "ଆଉ ପ୍ରଭୁ, ଆଉ ତୁମେ ଏହି ସ୍ଥାନରେ ଆମମାନଙ୍କୁ ରକ୍ଷା କର।" ଆଉ ସେହି ସ୍ଥାନରେ ପ୍ରିୟମାନେ, ଆଉ ଯେଉଁ ସ୍ଥାନରେ ସେ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ କ'ଣ ହେଇଗଲା? ରାସ୍ତା ବନ୍ଦ ହେଇଗଲା। ହାଲେଲୁୟା। ଆଉ ସେଇ ସ୍ଥାନରେ ପରମେଶ୍ୱର କ'ଣ କଲେ? ସେମାନଙ୍କ ନିମନ୍ତେ ରାସ୍ତା କ'ଣ କରିଦେଲେ? ଖୋଲିଦେଲେ। ହାଲେଲୁୟା। ତ ଆମମାନଙ୍କ ଜୀବନରେ ମଧ୍ୟ ପ୍ରିୟମାନେ, ଅନେକ ସମୟରେ ଆମେମାନେ ତ ଆଗକୁ ଆଗକୁ କ'ଣ କରିଥାଉ? ଯାଇଥାଉ। ଯେତେବେଳେ ଆମେମାନେ ଆଗରେ ସମସ୍ୟାକୁ ଆମେମାନେ ଦେଖିଥାଉ, ତାପରେ କ'ଣ କରିଥାଉ? ଆମେମାନେ ପୁରାତନ ବିଷୟକୁ ଆମେମାନେ ଦେଖିଥାଉ। ପୁରାତନ ବିଷୟ ଆମମାନଙ୍କର ବହୁତ ଭଲ ଥିଲା, କାରଣ ସେହି ସମୟରେ ଆମେ। ଦେଖିପାରୁଛନ୍ତି, ସେ ଇସ୍ରାଏଲ ଲୋକମାନେ କ'ଣ କହୁଥିଲେ? ଆଉ କହୁଥିଲେ ଯେ ଆମେ ମିଶର ଦେଶରେ ଥାଇକି କ'ଣ କରୁଥିଲୁ? ଭାତ ଖାଉଥିଲୁ, ଚିକେନ ମାଂସ କ'ଣ କରୁଥିଲୁ? ଖାଉଥିଲୁ। ଏହି ସ୍ଥାନରେ ଆମମାନଙ୍କ ନିମନ୍ତେ କିଛି ନାହିଁ। ସବୁଦିନ ଆମେମାନେ କ'ଣ ଖାଉଅଛୁ? ମାନା ଖାଉଅଛୁ। ହାଲେଲୁୟା। ତ ପ୍ରିୟମାନେ, ଆମମାନେ ଅନେକ ବିଷୟରେ ଆମେମାନେ ପଛ ବିଷୟକୁ ଆମେମାନେ ଭାବିକି ଥାଉ। କିନ୍ତୁ ପ୍ରିୟମାନେ, ଯେତେବେଳେ ପଛୁଆଡ଼ୁ ମଧ୍ୟ ଯେତେବେଳେ ଦୁଃଖ ବିପଦ ମାଡ଼ି ଆସିଥାଏ, ସେହି ସମୟରେ କ'ଣ ହେଇଯାଇଥାଉ? ଆମେମାନେ ଆଗକୁ ଯିବା ପାଇଁ ଚେଷ୍ଟା କରିଥାଉ, କିନ୍ତୁ ଆଗରେ ମଧ୍ୟ ଆମମାନଙ୍କର କ'ଣ ହେଇଯାଇଥାଏ? ରାସ୍ତାକୁ ବନ୍ଦ ହେଇଯାଇଥାଏ। ପ୍ରିୟ, ଆମେମାନେ ଦେଖୁଅଛୁ, ଯେଉଁ ସମୟରେ ଇସ୍ରାଏଲ ଲୋକମାନଙ୍କର ରାସ୍ତା କ'ଣ ହେଇଯାଇଥିଲା? ବନ୍ଦ ହେଇଯାଇଥିଲା। ଆଉ ଦେଖୁଛନ୍ତି ଯେ ପଛଆଡ଼ୁ କ'ଣ କରୁଅଛନ୍ତି? ଫାରୋ ରାଜାଙ୍କର ଲୋକମାନେ କ'ଣ କରୁଛନ୍ତି? ଆସୁଅଛନ୍ତି ଆଉ ସେମାନଙ୍କୁ ମାରିବା ନିମନ୍ତେ। ଆଉ ସେ ସ୍ଥାନରେ କ'ଣ କରୁଛନ୍ତି? ପରମେଶ୍ୱର ସେମାନଙ୍କ ନିମନ୍ତେ ଯୁଦ୍ଧ କରୁଅଛନ୍ତି ଆଉ ସେମାନଙ୍କ ନିମନ୍ତେ ସାଙ୍ଗେ ସାଙ୍ଗେ କ'ଣ କରୁଅଛନ୍ତି? ରାସ୍ତା ଫିଟେଇ ଦେଇଅଛନ୍ତି। ହାଲେଲୁୟା। ତ ଆମମାନଙ୍କୁ ମଧ୍ୟ ଆଜିର ଏହି ସ୍ଥାନରେ ପରମେଶ୍ୱର କହୁଅଛନ୍ତି, ଆଉ ତୁମମାନଙ୍କର ଯେଉଁ ସ୍ଥାନରେ ଶେଷ ହେବ, ଯେଉଁ ସ୍ଥାନରେ ତୁମମାନଙ୍କର ରାସ୍ତା ଶେଷ ହେବ, ମୁଁ ସେ ସ୍ଥାନରେ ଆଉ ଗୋଟେ ନୂତନ ରାସ୍ତା ଖୋଲିଦେବି। ହାଲେଲୁୟା। ତ ପ୍ରିୟମାନେ, ଆମେମାନେ ଦେଖୁଅଛୁ, ଆଉ ଯେଉଁ ସ୍ଥାନରେ ଆମମାନଙ୍କର ରାସ୍ତାକୁ ଆମେମାନେ ଦେଖୁଛେ, ଏହି ସ୍ଥାନରେ ସବୁ ସମାପ୍ତ ହୋଇଗଲା, ଆଉ ସେଇ ସ୍ଥାନରେ ହିଁ କ'ଣ ହେଇଯାଇଥାଏ? ପ୍ରଭୁଙ୍କର କାର୍ଯ୍ୟ ଆମେମାନେ ଦେଖିଥାଉ। ଆମେମାନେ ଦେଖିବା, ସେ ପିତରଙ୍କ ଜୀବନରେ ସେ ଯେତେବେଳେ ବୁଡ଼ିବା ପାଇଁ ଯାଉଥିଲେ, ଆଉ ସେ ଭାବିଲେ ଯେ ଏହି ସ୍ଥାନରେ ମୁଁ ସମ୍ପୂର୍ଣ୍ଣ ଭାବରେ ବୁଡ଼ି କରି ମରିଯିବି। ମାତ୍ର ସେ ଯେତେବେଳେ କହିଲେ, "ପ୍ରଭୁ ଯୀଶୁ, ମୁଁ ବୁଡ଼ି ଯାଉଛି ଆଉ ମୋତେ ଉଠାଅ", ଆଉ ସେ ସ୍ଥାନରେ ସେ ସାଙ୍ଗେ ସାଙ୍ଗେ ତାଙ୍କ ହାତ ଧରିକି କ'ଣ କରିଛନ୍ତି? ଉଠେଇ ଅଛନ୍ତି। ହାଲେଲୁୟା। ଆମମାନଙ୍କର ଜୀବନରେ ମଧ୍ୟ ପ୍ରଭୁ ସମସ୍ତ ବିଷୟରେ ଆମେମାନେ କ'ଣ କହିଥାଉ? ଆମମାନଙ୍କର ସମସ୍ତ ବିଷୟରେ ଆମେମାନେ ହାରି ଯାଉଥାଉ। ଆମେମାନେ ନିଜ ନିଜର ବିଷୟରେ କ'ଣ କରିଥାଉ? ଆଉ ମୁଁ ଏଇ ବିଷୟରେ ଭଲ, ଆଉ ମୋର ବୁଦ୍ଧି ଏବଂ ମୋର ଜ୍ଞାନରେ ଯେପରି ହେବ, ମୁଁ ସେଇ ଅନୁସାରେ ହିଁ ମୁଁ କାର୍ଯ୍ୟ କରିବି। ସେଥିପାଇଁ ପ୍ରିୟମାନେ, ଲେଖା ହେଇଛି ହିତୋପଦେଶ 3:5ରେ ଯଦି ଆମେମାନେ ପଢ଼ିବା, ଆଉ ସେ ସ୍ଥାନରେ ଲେଖା ହେଇଛି, ନିଜର ସୁବିବେଚନାରେ ଆଉଜି ପଡ଼ୁନାହିଁ। ତ ପ୍ରିୟମାନେ, ଆମେମାନେ ଦେଖୁଅଛୁ, ଆମମାନଙ୍କର ନିଜର ବୁଦ୍ଧିରେ ପଢ଼ିବା ନାହିଁ। ଆମମାନଙ୍କର ଅନେକ ସମୟରେ ଆମମାନଙ୍କ ନିମନ୍ତେ ଗୋଟେ କାର୍ଯ୍ୟ ରଖାହେଇଥାଏ, କିନ୍ତୁ ଆମେମାନେ ସେଥିରୁ ଆଉ ଗୋଟେ କାର୍ଯ୍ୟକୁ ଆମେମାନେ ଦେଖିଥାଉ। ଆଉ ଯେଉଁ ସମସ୍ତ କାର୍ଯ୍ୟ ଆମମାନଙ୍କ ନିମନ୍ତେ ରଖାହେଇଥାଏ, ସେ ସମସ୍ତ ବିଷୟ ଯଦି ଆମେମାନେ ଦେଖିବା, ସେ ସମସ୍ତ କାର୍ଯ୍ୟକୁ ସକ୍ସେସ୍ ହେବାକୁ ହେଲେ ଆମମାନଙ୍କୁ ସମସ୍ତ ବିଷୟରେ ପ୍ରତ୍ୟେକଟି ମୁହୂର୍ତ୍ତରେ କ'ଣ ହେବାକୁ ପଡ଼ିଥାଏ? ଆମମାନଙ୍କୁ ପରୀକ୍ଷା ଦେଇକି ଯିବାକୁ ପଡ଼ିଥାଏ। ଆମେମାନେ ଦେଖୁଥିଲୁ ଯୋସେଫଙ୍କ ବିଷୟ। ତାଙ୍କୁ ପରମେଶ୍ୱର କ'ଣ କରିଥିଲେ? ଆମେମାନେ ଯଦି ତାଙ୍କର ସ୍ୱପ୍ନ ଦେଖିବା, ଆଉ ସେ ସ୍ଥାନରେ ପ୍ରଥମରେ ହିଁ କ'ଣ ଦେଖିଥିଲେ ସ୍ୱପ୍ନ? ଆଉ ତାଙ୍କର ବିଡ଼ା ସବୁ କ'ଣ ହେଇଛି? ଯୋସେଫଙ୍କର ବିଡ଼ା ମଝିରେ ଠିଆ ହେଲା, ଆଉ ସମସ୍ତ ତାଙ୍କର ଭାଇମାନଙ୍କର ବିଡ଼ା କ'ଣ ହୋଇଛି? ତାଙ୍କୁ ନମସ୍କାର କରୁଛି। ତ ପ୍ରିୟମାନେ, ଏହି ସ୍ୱପ୍ନକୁ ସତ କରିବା ପାଇଁ ତାଙ୍କୁ ପରମେଶ୍ୱର କ'ଣ କରୁଥିଲେ? ଉଠେଇ ଉଠେଇ ନେଉଥିଲେ। କିନ୍ତୁ ଯେତିକି ମଧ୍ୟ ପରମେଶ୍ୱର ତାଙ୍କୁ ଉଠାଉଥିଲେ, ସେଇ ସ୍ଥାନରେ ତାହାକୁ କ'ଣ କରାହେଉଛି? ତଳକୁ ତଳକୁ ପକା ହେଉଛି ବା ଗୋଟିଏ ପରେ ଗୋଟିଏ କ'ଣ ହେଉଛି? ପରୀକ୍ଷା ଆସୁଅଛି। ସେଥିପାଇଁ କଥାରେ ଅଛି, ଯଦି ଗୋଟେ ଯଦି ଖାଣ୍ଟି ସୁନା ପାଇବାକୁ ପଡ଼େ, ତାହେଲେ ତାହାକୁ ବହୁତ ନିଆଁ ଦେଇକି କ'ଣ କରିବାକୁ ପଡ଼ିଥାଏ? ଗତି କରିବାକୁ ପଡ଼େ। ତ ପ୍ରିୟମାନେ, ଆମମାନଙ୍କର ଜୀବନରେ ମଧ୍ୟ ଯଦି ଆମମାନଙ୍କ ଜୀବନରେ କିଛି ଦୁଃଖ ସମସ୍ୟା ଆସୁଅଛି ବା କଷ୍ଟ ଆସୁଅଛି, ତାହା ଆମେମାନେ ଭାଙ୍ଗି ପଡ଼ିବା ନାହିଁ। କାରଣ ସେଇ ଦୁଃଖ କଷ୍ଟରେ ହିଁ ଆମେମାନେ କ'ଣ ହେବା? ସିଦ୍ଧ ହେଇଥାଉ। ପ୍ରିୟମାନେ, ଆମେମାନେ ଦେଖୁଅଛୁ, ଯଦି ଆମେମାନେ ସାଧୁ ପାଉଲଙ୍କ ବିଷୟରେ ଦେଖିବା, ଆଉ ସାଧୁ ପାଉଲଙ୍କ ବିଷୟରେ ଯଦି ଆମେମାନେ ଦେଖିବା, ଆଉ ସେ ସାଧୁ ପାଉଲ ସମସ୍ତ ଯିହୁଦୀମାନଙ୍କ ଭିତରୁ ସେ ସମସ୍ତଙ୍କ ଠାରୁ କଠୋରବାଦ ଥିଲେ। ଆଉ ଦେଖିବା, ସେ ସମସ୍ତଙ୍କ ଠାରୁ, ଯେତିକି ଆମେ ବାଇବଲରେ ଦେଖିବା, ସମସ୍ତଙ୍କ ଠାରୁ ସେ ଜ୍ଞାନୀ ଥିଲେ। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ପାଉଅଛନ୍ତି, ସେ ସ୍ଥାନରେ କହୁଅଛନ୍ତି, ମୁଁ ଯେତିକି ମଧ୍ୟ ଜାଗତିକ ଜ୍ଞାନ ଅର୍ଜନ କରିଥିଲି, ପ୍ରଭୁ ଯୀଶୁଙ୍କୁ ପାଇଲା ପରେ ସେ ସବୁ କ'ଣ ହେଇଗଲା? ସେସବୁ ମୋର କିଛି ଦରକାର ଅଛି। ହାଲେଲୁୟା। ତ ପ୍ରିୟମାନେ, ଆମେମାନେ ଆଜିର ଦିନରେ ନିଜର ସୁବିବେଚନାରେ ଆମେମାନେ ନିଜର ବୁଦ୍ଧିରେ ଆମେମାନେ କ'ଣ କରିଥାଉ? ଆମମାନଙ୍କର ଚକ୍ଷୁରେ ଯାହା ଦେଖାଯାଉଅଛି, ସେଥିର ଅନୁସାରେ ହିଁ ଆମେମାନେ ଚାଲିଥାଉ, କିନ୍ତୁ ପରମେଶ୍ୱରଙ୍କର ଆମେ ଇଚ୍ଛାକୁ ଜାଣିନଥାଉ। ପ୍ରିୟମାନେ, ଆମେମାନେ ଦେଖୁଅଛୁ, ଆମମାନଙ୍କର ଯେଉଁ ଯେଉଁ ସ୍ଥାନରେ, ଏଇ ସ୍ଥାନରେ ଆମେ ଯେତିକି ଜଣଙ୍କ ମଧ୍ୟ ବିଷୟରେ ଆମେମାନେ ପଢ଼ୁଅଛୁ, ସମସ୍ତେ କ'ଣ ହେଇଛନ୍ତି? ପରୀକ୍ଷାରେ ପଡ଼ିଅଛନ୍ତି। ଆଉ ଯଦି ସେମାନଙ୍କର ଶେଷ ଅବସ୍ଥା ଯଦି ଦେଖିବା, ସବୁଠାରୁ ଅଲଗା। ଆମେମାନେ ଯଦି ଆୟୁବଙ୍କ ବିଷୟରେ ଦେଖିବା, ଆଉ ଆୟୁବଙ୍କ ଜୀବନରେ ମଧ୍ୟ ଯଦି ପ୍ରଥମ ଦଶା ଦେଖିବା, ତାହା ସମସ୍ତଙ୍କ ଠାରୁ ଭୟାନକ ଅବସ୍ଥା ତାଙ୍କର ଥିଲା। ତ ପ୍ରିୟମାନେ, ଆମେମାନେ ଏ ସ୍ଥାନରେ ଦେଖୁଅଛୁ, ଆଉ ଆମେମାନେ ଯେଉଁ ଯେଉଁ ସ୍ଥାନରେ ଆମେ ଭାବୁଅଛୁ ଯେ ଆଉ ଏଇ ସ୍ଥାନରେ ଆମେ ଆଉ କିଛି କରିପାରିବା ନାହିଁ, ଆଉ ଏଇ ସ୍ଥାନ ହେଉଛି ଆମମାନଙ୍କର ଶେଷ ଅବସ୍ଥା, ଆଉ ଏଇ ରାସ୍ତା ହେଉଛି ଆମମାନଙ୍କର ସମସ୍ତ ବିଷୟର ଶେଷ, ଆଉ ଆମମାନଙ୍କର ଯେଉଁ ଯେଉଁ ସ୍ଥାନରେ ଆମେମାନେ ପଡ଼ିଯାଇଅଛୁ, ଆଉ ସେଇ ସେଇ ସ୍ଥାନରେ ଆମେମାନେ ଉଠିବା ପାଇଁ ଆଉ କେବେ ଆମେ ଚେଷ୍ଟା କରିନଥାଉ। କାରଣ ଆମେମାନେ ଆମମାନଙ୍କର ନିଜର ଚିନ୍ତାରେ, ଆମେମାନେ ନିଜର ଭାବନାରେ ଆମେମାନେ କ'ଣ କରିଥାଉ? ଚାଲିଥାଉ। ପ୍ରିୟ, ଆମେମାନେ ଦେଖୁଅଛୁ ଏଇ ସ୍ଥାନରେ ସେହି ସାରିଫତର ବିଧବା ସ୍ତ୍ରୀଙ୍କୁ ଦେଖିବା। ପ୍ରିୟମାନେ, ସେ କିପରି ଯେଉଁ ସ୍ଥାନରେ ତାଙ୍କର ଖାଇବା ସରିଯାଇଥିଲା, ଆଉ ସେହି ସ୍ଥାନରେ ଯେତେବେଳେ ପରମେଶ୍ୱରଙ୍କର ଆଜ୍ଞାକୁ ମାନିଅଛନ୍ତି ବା ଭବିଷ୍ୟତ ବକ୍ତା ଏଲିୟଙ୍କ କଥାକୁ ମାନିଅଛନ୍ତି, ଆଉ ସେ ସ୍ଥାନ କ'ଣ ହେଇଯାଇଛି? ତାଙ୍କର ଆହୁରି ବଢ଼ିଯାଇଅଛି। ପ୍ରିୟମାନେ, ଆଉ ଆମେମାନେ ପିତରକୁ ଦେଖୁଅଛୁ, ଆଉ ଯେଉଁ ସ୍ଥାନରେ ସେ ବୁଡ଼ିକି ମରିଯିବା ପାଇଁ ଯାଉଅଛନ୍ତି, ଆଉ ସେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଉଛନ୍ତି, ଆଉ ସେ ସ୍ଥାନ ଯେତେବେଳେ କହୁଛନ୍ତି, "ଆଉ ପ୍ରଭୁ, ମୁଁ ବୁଡ଼ି ଯାଉଛି, ଆଉ ମୋତେ ଉଠାଅ," ଆଉ ସେ ସ୍ଥାନ ତାଙ୍କୁ ଉଠାଉଛନ୍ତି। ଆଉ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ଯେତେବେଳେ ରାସ୍ତା ବନ୍ଦ ହେଇଯାଇଥିଲା, ଆଉ ସେମାନେ ଭାବୁଥିଲେ, ଆଉ ଏ ସ୍ଥାନରେ ଆମେ କୁଆଡ଼େ ଯାଇପାରିବା ନାହିଁ, ପ୍ରିୟମାନେ, ସେ ସ୍ଥାନ ସାଙ୍ଗେ ସାଙ୍ଗେ ପ୍ରଭୁ ସେମାନଙ୍କ ନିମନ୍ତେ କ'ଣ କରିଦେଲେ? ରାସ୍ତାକୁ ଖୋଲିଦେଲେ। ହାଲେଲୁୟା। ଆମମାନଙ୍କ ଜୀବନରେ ମଧ୍ୟ ପ୍ରିୟମାନେ, ଆମେମାନେ ଅନେକ ବିଷୟରେ କହିଥାଉ, ଆଉ ଏଇଟା ହେଉଛି ଆମମାନଙ୍କର ଶେଷ ଅବସ୍ଥା, ଆଉ ଆମେମାନେ ଭାବିଥାଉ ଏଇଟା ହେଉଛି ଆମମାନଙ୍କ ନିମନ୍ତେ ଶେଷ ରାସ୍ତା, ଆଉ ଏଇଟା ଆମେମାନେ ଭାବିଥାଉ ଯେ ଏଇଥିରେ ଆମେମାନେ ବୁଡ଼ିଯିବା। କିନ୍ତୁ ପ୍ରିୟମାନେ, ତାହା କେବେ ଆମମାନଙ୍କୁ ପରମେଶ୍ୱର ତାହା ଆମମାନଙ୍କୁ ହେବା ପାଇଁ ଦେବେନି। ହାଲେଲୁୟା। ସେଥିମଧ୍ୟରେ ଆମମାନଙ୍କୁ ପରମେଶ୍ୱର କ'ଣ କରିବା ପାଇଁ ଚାହାନ୍ତି? ଉଠେଇବା ପାଇଁ ଚାହାନ୍ତି। କିନ୍ତୁ ଗୋଟିଏ ବିଷୟ ସେ ଚାହାନ୍ତି ପ୍ରିୟମାନେ, ଯେପରି ପିତର, ଯେପରି ଇସ୍ରାଏଲ ଲୋକ, ଯେପରି ଜୁନାସ, ଆଉ ତାହାକୁ ଯେଉଁ ଯେଉଁ ସ୍ଥାନରେ ସେମାନେ ପଡ଼ି ଯାଉଥିଲେ, ଆଉ ସେଇ ସେ ସ୍ଥାନରେ ପରମେଶ୍ୱରଙ୍କୁ ଡାକୁଥିଲେ ବା ପ୍ରଭୁ ଯୀଶୁଙ୍କୁ ଡାକୁଥିଲେ, ଆଉ ସେଇ ସେ ସ୍ଥାନରେ ତାଙ୍କୁ କ'ଣ କୁହାଯାଉଛି? ଆଉ ଉଦ୍ଧାର କରାଯାଉଛି। ପ୍ରିୟମାନେ, ଆମେମାନେ ଆମମାନଙ୍କର ଜୀବନରେ ଅନେକ ବିଷୟରେ ଆମେମାନେ କ'ଣ କରୁଛୁ? ଅନେକ ବିଷୟରେ ଆମେମାନେ ଭାବୁଅଛୁ ଯେ ଏଇଟା ହେଉଛି ମୋର ଶେଷ। ଆଉ ପ୍ରିୟମାନେ, ଆମେମାନେ ସେଥିରେ ଭାଙ୍ଗି ପଡ଼ିବା ନାହିଁ। କାରଣ ପରମେଶ୍ୱର ଯେପରି ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ରାସ୍ତା ଖୋଲିଦେଲେ, ଆଉ ପିତରଙ୍କ ନିଜର ହସ୍ତ ଧରିକି ତୁଳି ଉଠେଇଲେ, ଆଉ ସେ ପ୍ରକାର ଆମମାନଙ୍କୁ ମଧ୍ୟ ଆଜି ଆମମାନଙ୍କୁ ଉଠେଇବା ପାଇଁ ଚାହୁଁଅଛନ୍ତି। ଆଉ ଆମମାନଙ୍କ ନିମନ୍ତେ ଯେଉଁ ସ୍ଥାନରେ ରାସ୍ତା ବନ୍ଦ ହେଇଯାଇଛି, ସେ ରାସ୍ତାକୁ ଖୋଲିବା ପାଇଁ ଚାହୁଁଛନ୍ତି। ହାଲେଲୁୟା। ଆସନ୍ତୁ ପ୍ରିୟମାନେ, ଏ ସ୍ଥାନରେ ଆମେମାନେ ସେ ପରମେଶ୍ୱରଙ୍କ ଆଡ଼କୁ ଦୃଷ୍ଟି କରିବା। ଆଉ ଆଜି ଆମେମାନେ ଦେଖିବା, ଆଉ ଆଜି ଆମେମାନେ ଯେପରି ଶିଖିଲୁ, ଆଉ ଆଜି ଆମମାନଙ୍କୁ ପରମେଶ୍ୱର କିପରି କହୁଅଛନ୍ତି, ଆଉ ତୁମେ ମୋ ନିକଟରେ ଡାକ ପକାଅ, ତାହେଲେ ମୁଁ ତୁମମାନଙ୍କୁ ଯେଉଁ ରାସ୍ତା ତୁମମାନଙ୍କର ବନ୍ଦ ହେଇଯାଇଛି, ଯେଉଁ ସ୍ଥାନରେ ତୁମେ ପଡ଼ିଯାଇଅଛ, ଆଉ ଯେଉଁ ସ୍ଥାନରେ ତୁମମାନଙ୍କର ଖାଦ୍ୟ ସରିଯାଇଛି, ଆଉ ଯେଉଁ ସ୍ଥାନରେ ତୁମର ସମସ୍ତ ବିଷୟ ସରିଯାଇଛି, ଆଉ ସେ ସ୍ଥାନ ମୁଁ ତୁମମାନଙ୍କୁ କ'ଣ କରିବି? ଉଠେଇବି। ହାଲେଲୁୟା। ଏ ସ୍ଥାନରେ ଆସନ୍ତୁ ପ୍ରିୟମାନେ, ଆମେମାନେ ସମସ୍ତେ ନିଜ ନିଜର ସ୍ଥାନରେ ଠିଆ ହେଇଯିବା। ଆଉ ଆମେମାନେ ସେଇଦିନ ପିତର କିପରି ପରମେଶ୍ୱରଙ୍କ ନିକଟରେ କାନ୍ଦିଥିଲେ ଆଉ ପରମେଶ୍ୱରଙ୍କୁ ଡାକିଥିଲେ, ଆଉ ସେ ସ୍ଥାନରେ ଇସ୍ରାଏଲ ଲୋକମାନେ କିପରି ପରମେଶ୍ୱରଙ୍କ ଆଡ଼କୁ ଉର୍ଦ୍ଧ୍ୱ ଦୃଷ୍ଟି କରିକି ଡାକିଥିଲେ, ପ୍ରିୟମାନେ, ଆମେମାନେ ଏହି ସ୍ଥାନରେ ଆପଣା ଆପଣା ମୁଖକୁ ଖୋଲିବା ଆଉ ସେ ପରମେଶ୍ୱରଙ୍କୁ ଏହି ସମୟରେ ଡାକିବା ପ୍ରିୟମାନେ। କାରଣ ସେ ହିଁ ଏକମାତ୍ର ପରମେଶ୍ୱର ଅଟନ୍ତି। ଆମମାନଙ୍କୁ ସମସ୍ତ ଅଭାବ, ସମସ୍ତ ଦୁଃଖ ବିଷୟରେ, ସମସ୍ତ ଯେଉଁ ସ୍ଥାନରେ ଆମମାନଙ୍କର ରାସ୍ତା। ଅଛନ୍ତି ପ୍ରିୟମାନେ। ଆଉ ଆମମାନଙ୍କର ଏହି ସ୍ଥାନରେ ଅନେକ ବିଷୟ ଆମେମାନେ ଭାବିଥାଉ ଯେ ଆଉ ଏଇଟା ହେଉଛି ମୋର ଶେଷ ଷ୍ଟେଜ୍, ଆଉ ଏହା ପରେ ମୋର ଆଉ।